ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ଦେଖୁଛନ୍ତି, ସକାଳ 8ଟା 8:30ର ସମୟ। ମୁଁ ଆଉ ମୋ ସ୍ୱାମୀ ଆସିଗଲୁ ଏ କଳମ ଶାଗ ତୋଳିବା ପାଇଁ। ଯେହେତୁ ମୁଁ ଭିଡ଼ିଓ ରେକର୍ଡ଼ କରୁଥିଲି, ସିଏ କ'ଣ କରୁଥିଲେ ନା ସେ ଶାଗକୁ ତୋଳୁଥିଲେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ସବୁ ଜିନିଷ ମୋ ଶାଶୁ ଶ୍ୱଶୁର ଲଗେଇଛନ୍ତି। ଆଲୋଭେରା, ଖଡ଼ା ଗଛ, ମନ୍ଦାର ଗଛ, ତୁଳସୀ ଗଛ, ଦୁବ ତକେତ, ଏଠି କଖାରୁ ଲଟା ମାଡ଼ିଛି ଆଉ ଏଠି ଲେଉଟିଆ ଆଉ ତା ସହିତ କଳମ ଲଗେଇଛନ୍ତି। ଏ କଳମ ଶାଗ କାହିଁ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ବୋଉଙ୍କୁ କହିଥିଲି। ବୋଉ କହିଲେ, ତୁ ଯାଇ ନେଇ ଆସୁନୁ। ମୁଁ କହିଲି, ତୁମେ ଆସ। ମୁଁ କହିଲି, କିଛି କାମ କରୁଥିଲେ, ତାହେଲେ ମୁଁ ଆଙ୍କୁ କହିଲି, ଆସ, ଆମେ ଦୁଇ ଜଣ ମିଶି ଶାଗ ତୋଳିଦେବୁ। ତ ସିଏ ଯେହେତୁ ଶାଗ ତୋଳୁଥିଲେ, ମୁଁ ଡାଲା ଧରି ଏଠି ଠିଆ ହେଇଛି, ତାଙ୍କ ପାଖକୁ ଦେଇ ଦେଉଛି। ଆଉ ସବୁଠୁ ଭଲ କଥା ହେଲା, ଆଉ ଏତେ ସୁନ୍ଦର ଶାଗ ସବୁ ଆମ ଘରେ ହିଁ ହେଇଛି ଆଉ ବାପା ସବୁ ଲଗେଇଛନ୍ତି। ସବୁ ପଡ଼େଟି? ହୁଁ, ଏଗୁଡ଼ା ସବୁ ପଡ଼ିବ। ତା ଡାଙ୍ଗ ଗୁଡ଼ା ବି ପଡ଼ିବ ଶାଗଟି।